नमस्कार, गुड मॉर्निंग। आज एप्रिल 29 शनिवार। आज दिन भरी अनेक बड़ गुरुत्वपूर्ण खबर गुड़िक आसीचे। श्रमिक मानक मिल 1000 टंका, यह सहित पापागर बड़ परिवर्तन, छात्र छात्री मानक बड़ गुरुत्वपूर्ण सूचना सब रही। तेज आसतु आज सकाल समस्त बड़ खबर उपर नजर पक। प्रथम खबर, राज्य में आउ 4 दिन पर्यंत कालबैशाखी वर्षा संभावना। राज्य में जारी रही कालबैशाखी प्रभाव, बिजुली घड़घड़ी और वर्षा फल तापमात्रा एवं सामान्य कमी। अभ्यंतरण ओडिशा रे दिनर तापमात्रा स्वाभाविक ठारु 2-4 डिग्री पर्यंत कमी, उपकूल ओडिशा रे मध्य तापमात्रा स्वाभाविक रही। तेज आगामी 4 दिन पर्यंत राज्य में कालबैशाखी वर्षा संभावना रही। 24 घंटा मध्य 21 जिला को येलो वार्निंग जारी करिछि पाणीपाग विभाग, एवं घंटा प्रति वर्षा होउथिबा स्थान रे 30-40 किलोमीटर बेगरे पवन हेबो। परवर्ती खबर, वंदे भारत एक्सप्रेस चलाचल करने को दाबी। ओडिशा रे वंदे भारत एक्सप्रेस चलाचल करने को दाबी। केन्द्र रेलमंत्री अश्विनी वैष्णव को चिठी लिखिले राज्य परिवहन मंत्री टुकुनी साहू। पुरी हावड़ा, पुरी रायपुर भाया राउरकेला संबलपुर और भुवनेश्वर हैदराबाद पर्यंत वंदे भारत एक्सप्रेस चलाचल करने को दाबी करा जायछि। परवर्ती खबर, सिंगापुर और बैंकॉक को उड़ीबो फ्लाइट। विश्वस्तरीय हेउछि ओडिशा, एणिक सीधा सड़क विदेश को उड़ीबो विमान। भुवनेश्वर सिंगापुर और बैंकॉक को सीधा जीव फ्लाइट। जून 3 सप्ताह को 2 थर उड़ाण भरिबो इंडिगो विमान। उपकृत हेबे सिंगापुर और बैंकॉक जिबाकु चाहुथिबा यात्री। खूब शीघ्र टिकेट बिक्री आरंभ करा जिबो। जिबा आसीबा पाई फ्लाइट टिकेट रो मूल्य 15,000 रहिछि। एही फ्लाइट उड़िले पर्यटन, निजुक्ति और अधिक निवेश उपरे मध्य मिलिबो सुजोग। परवर्ती खबर, एणिके जेब्रा क्रॉसिंग अतिक्रम कले गणिबे तंड। ट्राफिक नियम न मानिले गणिबे तंड। ट्राफिक पोस्ट रे छिड़ा हेबा बेले जेब्रा क्रॉसिंग अतिक्रम कले देबाक पड़िबो जरिमाना। बीएमसी रो आईसीओ एमसी टावर रे 24 घंटिया कंट्रोल रूम करा जायछि। ट्राफिक गतिविधि उपरे एबे नजर रखा जाउछि। सीसीटीवी रे गाड़ी चालकंकर सबु रेकर्ड कैद हेउछि। जदि कोनसी गाड़ी जेब्रा क्रॉसिंग उपरको आसिले पछक फेरबाक माइक जोगे घोषणा करा जिवो। जदि नियम केही खिलाफ करंती तबे सेमानक ठारु जरिमाना आदाय करा जिवो। परवर्ती खबर, ओडिशा रो 7 स्थान रे खोलिबो एफएम रेडियो। देश रे रेडियो सेवा वृद्धि पाई केंद्र सरकार प्रयास करुचंती। एही क्रम रे काली देश रे 100 वाट क्षमता विशिष्ट 91 एफएम ट्रांसमिटर उद्घाटन करिचंती प्रधानमंत्री नरेंद्र मोदी। देशर 18 राज्य और 2 केन्द्रशासित अंचल 84 जिलार यही आकाशवाणी एफएम रेडियो स्थापन करा। ओडिशा रे 7 स्थान रे एफएम रेडियो करा। पुरी जिलार गोप, नवरंगपुर, गजपति जिलार मोहना, कंधमाल, बरगड़, मलकानगिरि, कोरापुट आदि स्थान रे एफएम ट्रांसमिटर लोकार्पित होईछि। परवर्ती खबर, केन्द्रापड़ा रे 5 सचिव। राजनगर डंगाबुड़ी घटना परे मिलिला सेतु प्रतिश्रुति। ब्राह्मणी नदी उपरे निर्माण करा जिवो बिजु सेतु। केन्द्रापड़ा गस्तरे थिबा बेले सेतु प्रतिश्रुति देइचंती 5 सचिव। यहा सहित केन्द्रापड़ा जिला पई आज स्वतंत्र बड़ पैकेज घोषणा करिपारंती मुख्यमंत्री। तबे केन्द्रापड़ा जिला रे आहुरी अनेक मठ मंदिर रो उन्नतीकरण पई पदक्षेप निया जिवो। आली स्थित लक्ष्मी बराह मंदिर, केरोड़ागढ़ स्थित जगन्नाथ मंदिर और बाया बाबा मठ आदि परिदर्शन करिचंती 5 सचिव। यह सहित केन्द्रापड़ा राजनगर स्थित बगपाटिया स्थापित करा कर पंचुबराही मंदिर उन्नतीकरण करा। केन्द्रापड़ा जिलार समस्त कलेजर भित्तिभूमि उन्नतीकरण करा। परवर्ती खबर, गोटे प्लाटफर्म को आसीबो 62 बोर्ड। जातीय शिक्षा नीति रे बड़ पदक्षेप ग्रहण करा जाउची। गोटे प्लाटफर्म को आसीबो 62 बोर्ड। सीबीएसई, आईसीएसई भली बोर्ड मध्य एथिरे शामिल रहिबो। समस्त राज्यर बोर्ड मध्य एही प्लाटफर्म को आसीबो। एथिपई राज्य बोर्ड ठारु परामर्श लोडा जिवो। स्कूल स्तर रो पिलामानकर दक्षता विकास को गुरुत्व दिया जाउची। शिक्षा मंत्रालय सचिव एने सूचना देइचंती। परवर्ती खबर, चंडीखोल को जिला मान्यता दाबी। चंडीखोल को उत्तर कटक जिला
ଘୋଷଣା କରିବାକୁ ଦାବି କରୁଛି କଂଗ୍ରେସ ଏବଂ ଧାରଣା ମଧ୍ୟ କାଲି ଦିଆଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବୁଦ୍ଧ ଷ୍ଟାଚ୍ୟୁ ନିକଟରେ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ହେଲେ LIC ଅଧ୍ୟକ୍ଷ। ଭାରତ ସରକାର ଶୁକ୍ରବାର ଦିନ ସିଦ୍ଧାର୍ଥ ମହାନ୍ତିଙ୍କୁ LIC ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। 2024 ଜୁନ୍ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବେ, ଆଉ ଏହାପରେ 2025 ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆଉ ଏକ ବର୍ଷ LIC CEO ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। ଏହା ପୂର୍ବରୁ ସିଦ୍ଧାର୍ଥ ମହାନ୍ତିଙ୍କୁ March 11 3 ମାସ ପର୍ଯ୍ୟନ୍ତ LIC ଅନ୍ତରୀଣ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, BED କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ BED, BHED ଏବଂ MED ନାମ ଲେଖା ପାଇଁ ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ଚଳିତ ବର୍ଷର ପ୍ରବେଶିକା ପରୀକ୍ଷା ସେବା ଚୟନ ବୋର୍ଡ SHB ଦ୍ୱାରା ପରିଚାଳିତ ହେବାକୁ ଥିବାବେଳେ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଉଛି। ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ May 4 ଠାରୁ ଆରମ୍ଭ ହେବାକୁ ଥିବାବେଳେ 14 ସରିବ। 18 ସୁଦ୍ଧା ଆବେଦନ ସମ୍ପର୍କିତ ତଥ୍ୟ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ ନିକଟରେ ଦାଖଲ କରାଯିବ। June 1-11 ମଧ୍ୟରେ ଆଡମିଟ୍ କାର୍ଡ ଅନଲାଇନ୍ରେ ଉପଲବ୍ଧ ହେବ। June 10 MED ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଓ 11 BED ଏବଂ BHED ପାଇଁ ପ୍ରବେଶିକା ପରୀକ୍ଷା ହେବ। ପରବର୍ତ୍ତୀ ଖବର, ସୁଦାନରୁ ଫେରିଲେ 43 ଓଡ଼ିଆ। ଅପରେସନ କାବେରୀ ଦ୍ୱାରା ସୁଦାନରୁ ଫେରିଲେ 43 ଓଡ଼ିଆ। 35 ଓଡ଼ିଆ ଆଜି ଦିଲ୍ଲୀରେ ପହଞ୍ଚିଥିବା ବେଳେ 8 ଓଡ଼ିଆ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ। ଫେରିଥିବା ଓଡ଼ିଆଙ୍କୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ସରକାର। ଦିଲ୍ଲୀ ଓଡ଼ିଶା ଭବନ ପକ୍ଷରୁ ଆବାସିକ କମିଶନ SRavikant ତତ୍ତ୍ୱାବଧାନରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଓଡ଼ିଶା ସଦନରେ ରହିବା ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ଓଡ଼ିଶା ଫେରିବା ପାଇଁ ବିମାନ ଟିକେଟ୍ ବ୍ୟବସ୍ଥା ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଛି। ପରବର୍ତ୍ତୀ ଖବର, ମନି ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ମଦ ନୀତି ଦୁର୍ନୀତି ଅଭିଯୋଗରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ ହୋଇଛି। CBI ସ୍ୱତନ୍ତ୍ର ଅଦାଲତ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ମାମଲାରେ ତଦନ୍ତ ଏମିତି ଏକ ଯାଞ୍ଚ ସ୍ଥିତିରେ ଚାଲିଛି, ଏହି ସମୟରେ ଜାମିନ ଆବେଦନ ସମ୍ଭବ ନୁହେଁ ବୋଲି ବିଚାରପତି MK ନାଗପାଲ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ପ୍ରେମ ବିବାହ। ଭାରତୀୟମାନେ ପ୍ରେମ ବିବାହକୁ ଅଧିକ ପସନ୍ଦ କରୁଛନ୍ତି। ଆମେରିକା ସ୍ଥିତ ଦ ନଟ୍ ୱାର୍ଲ୍ଡ ୱାଇଡ୍ ପକ୍ଷରୁ ୱାର୍ଡିଂ ୱେୟାର ଇଣ୍ଡିଆ କରିଥିବା ସର୍ଭେ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ କରାଯାଇଛି। ସର୍ଭେ ଅନୁସାରେ 2020 ଅପେକ୍ଷା 2023 20% କମିଛି ଆରେଞ୍ଜ ମ୍ୟାରେଜ୍। ପରବର୍ତ୍ତୀ ଖବର, ଏପ୍ରିଲ ପରେ ମେ ମାସରେ ଖରାରେ ସିଝିବ ଓଡ଼ିଶା। ମେ ମାସରେ ଆସିପାରେ ହେଭି ୱେଭ୍, ଏନେଇ IMD ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ମେ ମାସରେ ମଧ୍ୟ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି, ତେବେ IMD DG ମୃତ୍ୟୁଞ୍ଜୟ ମହାପାତ୍ର ଏହା କହିଛନ୍ତି। ସେ କହିଛନ୍ତି ବିଶେଷ କରି ଉପକୂଳ ଓଡ଼ିଶାରେ ହେଭି ୱେଭ୍ ଆସିପାରେ। ସେହିପରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ମଧ୍ୟ ହେଭି ୱେଭ୍ ଆସିପାରେ। ମେ ମାସରେ ସାଧାରଣତଃ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିବ। May 12-18 ମଧ୍ୟରେ ହେଭି ୱେଭ୍ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହେଟ୍ ସ୍ପିଚ୍ ଦେଲେ ସିଧାସଳଖ ବନ୍ଧା ହେବେ। ଦେଶରେ ବଢ଼ୁଥିବା ହେଟ୍ ସ୍ପିଚ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୌଣସି ରାଜ୍ୟରେ ହେଟ୍ ସ୍ପିଚ୍ ଦେଉଥିଲେ ଅଭିଯୋଗ ନହେଲେ ମଧ୍ୟ ରାଜ୍ୟ ସରକାର ନିଜ ଆଡ଼ୁ ମାମଲା ରୁଜୁ କରିପାରିବେ। ଧାର୍ଯ୍ୟ ସମୟ ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆ ନଗଲା ତାହେଲେ ଏହାକୁ କୋର୍ଟର ଅବମାନନା ବୋଲି ଗ୍ରହଣ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହେଟ୍ ସ୍ପିଚ୍ ଦେଉଥିବା ଲୋକ ଯେଉଁ ଧର୍ମର ହୋଇଥାନ୍ତୁ ନା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏହା ସହିତ ସୋସିଆଲ ମିଡ଼ିଆରୁ ସେମାନଙ୍କର ଭାଷଣକୁ ଡିଲିଟ୍ କରିବା ନେଇ ବ୍ୟବସ୍ଥା ହେବା ଦରକାର ବୋଲି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ କହିଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ମଣିପୁର, 144 ଧାରା ଲାଗୁ। ଇଣ୍ଟରନେଟ୍ ସେବା ବନ୍ଦ ସହିତ 144 ଧାରା ଲାଗୁ ହୋଇଛି ମଣିପୁରରେ। ସ୍ଥାନୀୟ ଅଞ୍ଚଳରେ ପୋଡ଼ା ଜଳା ପାଇଁ ବାତିଲ ହୋଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉତ୍ତ୍ୟକ୍ତ ଲୋକମାନେ
ଭେନ୍ୟୁରେ ନିଆଁ ଲଗାଇ ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ସହିତ ଅଧିକ ଜନସମାଗମ ନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ସୁପ୍ରିମକୋର୍ଟରୁ ଝଟକା। ବରିଷ୍ଠ ନାଗରିକମାନଙ୍କୁ ମିଳିଲା ଝଟକା। କୋଭିଡ୍ ମହାମାରୀ ପୂର୍ବରୁ ରେଲବାଇ ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ ଟିକେଟ୍ରେ ରିହାତି ସେବା ବନ୍ଦ କରିଦେଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ପାଇଁ ପୁଣି ଥରେ ରିହାତି ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଥିଲା। ମାତ୍ର ଆଜି ରାୟ ପ୍ରକାଶ ପାଇଛି, ରେଳ ଟିକେଟ୍ ଉପରେ ଦିଆଯାଉଥିବା ରିହାତିକୁ ପୁନଃ ଲାଗୁ କରିବାକୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ସରକାର ଦେଉଛନ୍ତି 1000 ଟଙ୍କା। ଭାରତ ସରକାରଙ୍କ ଦ୍ୱାରା ଇ ଶ୍ରମ କାର୍ଡ଼ ଆରମ୍ଭ କରାଯାଇଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 20 କୋଟି ଶ୍ରମିକମାନେ ଆବେଦନ କରିସାରିଛନ୍ତି। ଇ ଶ୍ରମ କାର୍ଡ଼ରେ ସରକାରଙ୍କ ପକ୍ଷରୁ ଏବେ କିସ୍ତି ଆକାରରେ 1000 ଟଙ୍କା ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଉଛି। ଆଗରୁ ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀମାନଙ୍କ ପାଇଁ ମାସିକ 500 ଟଙ୍କା ଦିଆଯାଉଥିଲା, ଏବେ 1000 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏପରି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶର ଇ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଯୋଜନା। ପରବର୍ତ୍ତୀ ଖବର, ହଟିଲା 3500 ଆପ୍। ଲୋନ୍ ଦେବା ନାମରେ ଠକୁଥିବା 3500 ଆପ୍କୁ 2022-23 ପ୍ଲେ ଷ୍ଟୋର୍‌ରୁ ହଟାଇ ଦେଇଛି ଗୁଗଲ। ଏହା ସହିତ ଗୁଗଲ 14,03,000 ଏପରି ଆପ୍କୁ ପ୍ଲେ ଷ୍ଟୋର୍‌ରୁ ବର୍ତ୍ତମାନ ସୁଦ୍ଧା ହଟାଇ ସାରିଲାଣି। ଗୁଗଲ କହିଛି ଯେ ଏହି ଆପ୍ ଗୁଡ଼ିକ 16,350 କୋଟି ଟଙ୍କା ଠକିଛନ୍ତି, ଯେଉଁ ଆପ୍ ଗୁଡ଼ିକୁ ଏବେ ପ୍ଲେ ଷ୍ଟୋର୍‌ରୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଅପ୍ର ନୂଆ ଫିଚର। ହ୍ୱାଟ୍ସଅପ୍ରେ କଲ୍ କରିବା ଏବେ ହେଲା ଆହୁରି ସହଜ। ହ୍ୱାଟ୍ସଅପ୍ ପକ୍ଷରୁ କିଛି ନା କିଛି ସବୁବେଳ ପାଇଁ ୟୁଜର୍ସମାନଙ୍କ ପାଇଁ ଫିଚର୍ ଆସିଥାଏ। ଏବେ ନୂଆ ଫିଚର୍ ଆସିଛି, ହ୍ୱାଟ୍ସଅପ୍ ୟୁଜର୍ସମାନେ ଏବେ ଇନକମିଂ କଲ୍ ନୋଟିଫିକେସନ୍ରେ ଏକ ନୂଆ ରିପ୍ଲାଇ ବଟନ୍ ପାଇପାରିବେ, ଯାହା ବର୍ତ୍ତମାନ ରିପ୍ଲାଏ ଏବଂ ଆକ୍ସନ୍ ବଟନ୍ ସହିତ ଦେଖାଯିବ। ରିପ୍ଲାଏରେ କୁହାଯାଇଛି ଯେ ଯଦି କୌଣସି ୟୁଜର୍ସ ରିପ୍ଲାଇ ବଟନ୍ ଉପରେ ଟ୍ୟାପ୍ କରିବାକୁ ଚାହିଁବେ ତ ଆସୁଥିବା କଲ୍କୁ କଟ୍ କରି ଦିଆଯିବ। ପରବର୍ତ୍ତୀ ଖବର, ସୀମା ବିବାଦ ପ୍ରସଙ୍ଗରେ ଚୀନକୁ ଭାରତର କଡ଼ା ଚେତାବନୀ। ଭାରତ ଦେଲା ଚେତାବନୀ, ସେପଟେ ଅନ୍ତର୍ଜାତୀୟ ସୀମାରେଖାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଆହ୍ୱାନ ଦେଇଛି ଚୀନ। ସୀମା ବିବାଦ ପ୍ରସଙ୍ଗରେ ଗତକାଲି ଚୀନକୁ ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଚେତାବନୀ ଦେଇଥିବା ବେଳେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଆହ୍ୱାନ ଦେଇଛନ୍ତି ଚୀନ ପ୍ରତିପକ୍ଷ ଜେନେରାଲ ଲି ସାଙ୍ଗଫୁ।